ବନ୍ଧୁ ଓ ନ୍ୟୁଜ୍ ଓଡ଼ିଆର ସକାଳ ଖବରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଝିଅମାନଙ୍କର ଆଇନଗତ ବିବାହ ବୟସ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରିବା ଲାଗି ଆଗତ ପ୍ରସ୍ତାବକୁ ବୁଧବାର ଦିନ କ୍ୟାବିନେଟ୍ ପାରିତ ହୋଇଥିବା ରିପୋର୍ଟ ବିଶେଷ ସୂତ୍ରରୁ ମିଳିବା ସହ କେତେକ ଗଣମାଧ୍ୟମ ମଧ୍ୟ ରିପୋର୍ଟ କରିଛନ୍ତି। ନୀତି ଆୟୋଗ ଦ୍ୱାରା ଗଠିତ ଟାସ୍କଫୋର୍ସ ମାତୃତ୍ୱର ଉଚିତ ବୟସ, ମାତୃ ମୃତ୍ୟୁହାର ହ୍ରାସର ଜରୁରୀ ପୋଷକ ତତ୍ତ୍ୱ ସ୍ତରରେ ଉନ୍ନତି ଏବଂ ସେଭଳି ସମସ୍ୟାଗୁଡ଼ିକୁ ପରୀକ୍ଷା କରିବା ପରେ କରିଥିବା ସୁପାରିଶ ଭିତ୍ତିରେ ଏହି ପ୍ରସ୍ତାବ ଆଧାରିତ। ଉକ୍ତ ଟାସ୍କଫୋର୍ସର ମୁଖ୍ୟ ହେଉଛନ୍ତି ଜୟା ଜେଟିଲ। ଏଥିରେ ଶିଶୁ ରୋଗ ବିଶେଷଜ୍ଞ ଭିକେ ବଲୁଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ପ୍ରଥମ ଶିଶୁ ଜନ୍ମ କରିବା ପାଇଁ ଝିଅମାନଙ୍କର ସର୍ବନିମ୍ନ ବୟସ 21 ବର୍ଷ ହେବା ଉଚିତ ବୋଲି ଟାସ୍କଫୋର୍ସ କହିଥିଲେ। ଏହାଛଡ଼ା ବିବାହର ବିଳମ୍ବ ହେଲେ ଆର୍ଥିକ, ପରିବାରର ସାମାଜିକ ଏବଂ ସ୍ୱାସ୍ଥ୍ୟ, ମହିଳା, ଶିଶୁ ଏବଂ ସମାଜ ଉପରେ ସୁପ୍ରଭାବ ପଡ଼ିବ ବୋଲି ଟାସ୍କଫୋର୍ସ କହିଥିଲେ। ଝିଅମାନଙ୍କର ବିବାହ ବୟସ ବୃଦ୍ଧି ସଂକ୍ରାନ୍ତରେ 2020 ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଲାଲକିଲ୍ଲାର ପ୍ରାଚୀର ଉପରୁ ପ୍ରଧାନମନ୍ତ୍ରୀ ମୋଦି ସୂଚନା ଦେଇଥିଲେ। ସମ୍ପ୍ରତି ପୁଅମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 21 ବର୍ଷ ଏବଂ ଝିଅମାନଙ୍କ 18 ରହିଛି। ପାରିତ ହୋଇଥିବା ନୂଆ ପ୍ରସ୍ତାବକୁ ଆଇନ କରିବା ଲାଗି ସରକାର ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ମ୍ୟାରେଜ୍ ଆକ୍ଟ, ସ୍ପେଶାଲ୍ ମ୍ୟାରେଜ୍ ଆକ୍ଟ ଏବଂ ହିନ୍ଦୁ ମ୍ୟାରେଜ୍ ଆକ୍ଟଗୁଡ଼ିକୁ ସଂଶୋଧନ କରିବେ। କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।